ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ମାନେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ବାପୁନା ଆଜି ଗାଁକୁ ଯାଉଛି। 11 ବର୍ଷ ହେଲା ଥିଲା କମ୍ପାନୀରେ, ଆଉ କାମ ଛାଡ଼ିକି ଆଜି ଯାଉଛି। ଚାଲନ୍ତୁ ଯିବା, ତାକୁ ଷ୍ଟେସନ ନେଇକି ଯିବା। ଆସନ୍ତୁ। ବାହାରେ ବହୁତ ସାରା ବର୍ଷା ହେଉଛି। ବାପୁନାର ଲଗେଜ ଏଇଭଳି। ବର୍ତ୍ତମାନ ଗାଡ଼ି ବୁକ୍ କରାହେଉଛି। ଦିଲୁ ବାବୁ ଆଉ ତାଙ୍କ ଭାଇ ଆସିଛି ଦିଲୁ 5 ଦିନ ପାଇଁ। ବେଙ୍ଗଲୋର କେମିତି ଲାଗିଲା? ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରୁଛି। ତ ଦୁର୍ଗା ପୂଜା ଛୁଟିରେ ମୁଁ ମୋର ବଡ଼ ଭାଇ ଯେଉଁ ବେଙ୍ଗଲୋର ଅଛି, କରମଙ୍ଗଳା, କରମଙ୍ଗଳାରେ ଅଛି, ମୁଁ ତା ପାଖକୁ ବୁଲିବା ପାଇଁ ଆସିଥିଲି। ତ ବହୁତ ଜାଗା ବୁଲିଲି ଏବଂ ରହିଲି। ଏଠାରେ ଜଳବାୟୁ ବହୁତ ବଢ଼ିଆ। ଆଉ ଆମେ ଯାଇଥିଲୁ ପ୍ରଶାନ୍ତି, ଆନ୍ଧ୍ରପ୍ରଦେଶ, ସତ୍ୟ ସାଇ ବାବାଙ୍କର ଯେଉଁଠି ଜନ୍ମସ୍ଥାନ, ସେଠି ବହୁତ ଭଲ ସ୍ଥାନ ବି ଅଛି। ଆଉ ଇସ୍କନ ମନ୍ଦିର, ଜଗନ୍ନାଥ ମନ୍ଦିର। ଏଠି ବଡ଼ କଥା ଯେ ମାନେ କର୍ଣ୍ଣାଟକ ରାଜ୍ୟରେ ଆମେ ପ୍ରଭୁ ଆମର ଆରାଧ୍ୟ, ଓଡ଼ିଶାର ଆରାଧ୍ୟ, ଓଡ଼ିଶାର ମଉଡ଼ମଣି ଯେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଏଠି ଅଛି। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କଲି। ମାନେ ବେଙ୍ଗଲୋର ଠାରୁ ଆମ ଓଡ଼ିଶା ହେଉଛି ସବୁଠାରୁ ଭଲ, କାହିଁକିନା ଆମ ରାଜ୍ୟ, ଆମ ଘର, ଆମ ଗାଁ ଇଏ ହେଉଛି ସୁନ୍ଦର। ମାନେ ସେ ସେଠିକାର ପରିବେଶ ଏଠିକାର ପରିବେଶ ବହୁତ ଆକାଶ ପାତାଳ ଫରକ ଅଛି। ତେଣୁ ସେଠି ଶାନ୍ତି ଅଛି। ଏଠି ବହୁ ଓଡ଼ିଆ ଭାଇମାନେ ଏଠି ଅଛନ୍ତି, କାମ କରୁଛନ୍ତି, କିନ୍ତୁ ସମସ୍ତେ ନିଜର ଗାଁ ପାଇଁ ଝୁରୁଛନ୍ତି। କେତେବେଳେ ସେ ଗାଁକୁ ଯିବେ ଏବଂ ଗାଁରେ ରହିବେ। ଗାଁର ଯେଉଁ ପର୍ବପର୍ବାଣୀ, ଓଡ଼ିଶାରେ ତ 12 ମାସର 13 ପର୍ବ ଅଛି। ତେଣୁ ସେଇ 12 ମାସର 13 ପର୍ବକୁ ଦେଖିବା ପାଇଁ ସମସ୍ତେ ଓଡ଼ିଶାର ଯେଉଁ ବେଙ୍ଗଲୋରର ଯେତିକି ଭାଇ ମାନେ ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ମାନେ ଆକୁଳ ହେଉଛନ୍ତି ଆମେ କେମିତି ଓଡ଼ିଶାକୁ ଯିବା, ଓଡ଼ିଶାର ଗାଁରେ ପର୍ବପର୍ବାଣୀ କଟାଇବା। ଯେମିତି ଦଶହରା ଗଲା, ଓଡ଼ିଶାର ଗୋଟେ ବଡ଼ ପର୍ବ ହେଲା, ସେମିତି ରଥଯାତ୍ରା, ଏମିତି ଅନେକ ପର୍ବ ଅଛି। ଯେମିତି ଓଡ଼ିଶା ଓଡ଼ିଆ ଭାଇମାନେ ଏଠି ଯେଉଁ ଅଛନ୍ତି, ସେମାନେ ସମସ୍ତେ ମିସ୍ କରୁଛନ୍ତି। ତେଣୁ ସମସ୍ତେ ଆମ ଓଡ଼ିଶାକୁ ଭଲ ପାଇବା ଏବଂ ଓଡ଼ିଆ ମାଟିକୁ ଭଲ ପାଇବା ଆଉ ନିଜ ଗାଁ। ତେଣୁ ସମସ୍ତେ ସମସ୍ତ ବେଙ୍ଗଲୋରର ଯେତିକି ଓଡ଼ିଆ ଭାଇମାନେ ଅଛନ୍ତି, ମୁଁ ଅନୁରୋଧ କରିବି ଯେ ଓଡ଼ିଶାକୁ କେବେ ଭୁଲିବା ନାହିଁ। ବାହାରେ ଆମେ କାମ କରୁଛେ, ଚାକିରି କରୁଛେ, ହେଲା, କିନ୍ତୁ ଓଡ଼ିଆକୁ ଆମେ, ଆମ ମାଟିକୁ ଆମେ ଭୁଲିବା ନାହିଁ, ଆମ ଗାଁକୁ ଆମେ ଭୁଲିବା ନାହିଁ। ଗାଁକୁ ସବୁବେଳେ ଯିବା, ଗାଁରେ ମାନେ କ'ଣ କରି ଏନ୍ଜୟ କରିବା, ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ କରିବା। ଏଠି ତ ଏନ୍ଜୟ ହେଉଛି, ଭଲ ଖାଇବା, ଭଲ ପିନ୍ଧିବା ସବୁ ହେଉଛି, କିନ୍ତୁ ଗାଁ ଗାଁ ଗାଁର ପରିବେଶ ଏଠି ନାହିଁ। ଏତିକି ମୁଁ ଯେତିକି 8 ଦିନ ରହିଲି, ମୋତେ ଏଠି 5 8 ଦିନ ରହିଲି, ମୋତେ 8 ଯୁଗ ଭଳିଆ ଲାଗିଲା। ମାନେ ସମସ୍ତେ ଗୋଟେ ବନ୍ଦୀ ଭିତରେ ରହିବା ପରେ, ଜେଲଖାନା ଭିତରେ ରହିବା, ମାନେ ଜେଲଖାନା ଭିତରେ ରହିଲା ଭଳିଆ ମୋତେ ଲାଗିଲା। ତେଣୁ ମୁଁ ସେଠି ଗାଁରେ ବହୁତ ବୁଲୁଥିଲି, ଇଏ କରୁଥିଲି, ଟ୍ୟୁସନ୍ କରେ, ସ୍କୁଲ ଯାଏ, କିନ୍ତୁ ସେଠିକାର ପରିବେଶ ଆଉ ଏଠିକାର ପରିବେଶ ବହୁତ ଆକାଶ ଫରକ। ନିଜ ଗାଁ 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 ଗାଁ, ତେଣୁ ଗାଁକୁ ଭଲ ପାଇବା। ସମସ୍ତଙ୍କୁ ପ୍ରଣାମ। ପଜ୍ କର, ପଜ୍ କର।